ସୁଭଦ୍ରା ଫର୍ମ ସହିତ ଆଧାରର ନକଲ ସଂଯୋଗ କରିବା କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଆଧାର ନମ୍ବର ନିର୍ଭୁଲ ଭାବରେ ଲେଖିବାକୁ ହେବ। ସରକାର ବାବୁ ଦେଉଛନ୍ତି ସୁଭଦ୍ରା ଯୋଜନା, ତେଣୁକରି ଆମେ ଆମ ଡକୁମେଣ୍ଟ ଯାକ ରେଡି କରିବା ପାଇଁ ଆସିଛୁ ଏଇଠି। ହଇରାଣ ହଉଛୁ, ସକାଳେ 9ଟାରେ ଆସିକି ଲାଇନ ଧରିଛୁ ଏଇଠି। ଫର୍ମ ପାଇଁ ନେଉଛନ୍ତି ସିଠି ତ ଜାଣିନୁ କେତେ ଟଙ୍କା ନେଉଛନ୍ତି। 17 ତାରିଖ ପରେ ବି ଚାଲୁ ରହିବ ସୁଭଦ୍ରା ପଞ୍ଜୀକରଣ। ତେଣୁ ଅଯଥା ଭିଡ଼ ଲଗେଇ ଅସନ୍ତୋଷ ପ୍ରକାଶ ନ କରି ସୁରୁଖୁରୁରେ ସମସ୍ତ କାର୍ଯ୍ୟ କରିବାକୁ ନିବେଦନ। ସୁଭଦ୍ରା ଯୋଜନା ଫର୍ମ ସମସ୍ତେ ନିଜ ନିଜର ଅଙ୍ଗନବାଡି କେନ୍ଦ୍ରରୁ ନିଃଶୁଳ୍କରେ ପାଇପାରିବେ। ଯଦି ବି କେଉଁଠି ଆପଣଙ୍କୁ କୌଣସି କାମ ପାଇଁ ଅଙ୍ଗନବାଡି କର୍ମୀ କିମ୍ବା ଜନସେବା କେନ୍ଦ୍ରରେ କେହି ଟଙ୍କା ମାଗନ୍ତି, ତେବେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସେମାନଙ୍କ ନାଁରେ ଅଭିଯୋଗ କରିବା ମାତ୍ରେ ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୁଭଦ୍ରା ପାଇଁ ଆପଣଙ୍କୁ କାହାକୁ ମୂଲ୍ୟ ଦେବା ଆବଶ୍ୟକ ନାହିଁ। ସୁଭଦ୍ରା ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ନମସ୍କାର। ମୋ ସାମ୍ନାରେ ଥିବା ସମସ୍ତ ଅଙ୍ଗନବାଡ଼ିର କର୍ମୀମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ତୃଣମୂଳ ସ୍ତରରେ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ମହିଳାମାନଙ୍କୁ ସଶକ୍ତ କରିବାରେ ଏକ ବଡ଼ ଭୂମିକା ନିଭାଉଛନ୍ତି, ଯାହାଙ୍କ ଉପରେ ଭରସା ବିଶ୍ୱାସ କରି ରାଜ୍ୟର ସରକାର ମହିଳାମାନଙ୍କ ଦାୟିତ୍ୱ, ଶିଶୁମାନଙ୍କ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଆଜି ସରକାରର ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମରେ ସରକାର ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଭାଗ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଜାରି କରିଛି ଏବଂ ଏ ଗାଇଡ଼ଲାଇନ୍ସ ଆଧାରରେ ସୁଭଦ୍ରାର ଫର୍ମ, ଏ ଯୋଜନାର ଫର୍ମ ଆର ହେଲ୍ପଲାଇନ୍ ସବୁ ଜାରି ହେଇଛି। ଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି। କିନ୍ତୁ ଅନେକ ଲୋକ ଏଥିରେ ଭ୍ରମିତ ଅଛନ୍ତି, କିଏ ପାଇବେ କିଏ ନ ପାଇବେ। ୟାକୁ ଆମକୁ ହିଁ କ୍ଲାରିଫାଏ କରିବାକୁ ପଡ଼ିବ, ଯେହେତୁ ମହିଳା ଶିଶୁ ବିଭାଗ ଆର ଦାୟିତ୍ୱ ନେଇଛି ଏବଂ ମିଶନ ଶକ୍ତି ବିଭାଗର ଭଉଣୀମାନେ ଏଥିରେ ପ୍ରାୟ ବେନିଫିସିଆରୀ ଅଛନ୍ତି। ତେଣୁ ଆମେ ଅନ୍ୟ କାହାକୁ ଭ୍ରମିତ ନ କରି ଯାହା ସରକାର ପାଖରୁ ଗାଇଡ଼ଲାଇନ୍ ଯାଇଛି, ସେଇଟା ହିଁ ଲୋକଙ୍କୁ ସଚେତନତା କରେଇବା ଦରକାର। ଆମେ ଚେଷ୍ଟା କରିବା ଦରକାର କି ବୋଧେ